ଉପାନ୍ତରେ ଆବାସ ଯନ୍ତ୍ରଣା। ପକ୍କା ଘର ବଦଳରେ ଗରିବଙ୍କୁ ମିଳିଛି ଆବାସ ଧୋକା। ଘରରେ ସବୁ ହୋଗଲେ ଏ କୁଡିଆରେ ସୋଇ ଯାଉଛି। ପାଖରେ ଆବାସ ଥାଇବି ପକ୍କା ଘରେ ରହିବା ପାଲଟିଛି ସାତ ସପନ। ଭଙ୍ଗା ଦଦରା ଘରେ ବିତୁଛି ଜୀବନ। ସେଠି ମୁଁ ଗୋଟେ ଜଣ କରୁନା ପର ପାଇଁ ଠେକାଦାରକେ ଦେଇଦେଲି। ଠେକାଦାର ଆରି ବାନ୍ଧିଦେଲା, ସେ ଜରି ଗଲାନି ସେ ଘର। ସେଟା ପାଇଁ ଔଷଧ ଦେଇକରି ଆରି ମାଟି ଘର ଗୋଟେ ସାଙ୍ଗେ ସାଙ୍ଗେ ତିଆରି କରି ସେଠି ଆଠ ଜଣ କୁଟୁମ୍ବ ଆମେ ରହୁଛୁ। ଦୁର୍ଗମ ବୋଲି ବାଟପଣା ହୋଇଗଲା କି ଆବାସ ଯୋଜନା। ଏ ହେଉଛି କୋରାପୁଟ କୁନ୍ଦୁରା ବ୍ଲକ କେରିମିଠି ପଞ୍ଚାୟତ କନ୍ଦାଯୋଡ଼ି ଗାଁ। ଏ ହେଉଛନ୍ତି ଅଗାଧୁ ସାନ୍ତା। ପରିବାର କହିଲେ ସ୍ତ୍ରୀ, ତିନି ପୁଅ, ଝିଅ, ବୋହୁ ଓ ଦୁଇ ନାତି। ବହୁ ବର୍ଷ ପୂର୍ବେ କରିଥିବା ପୁରୁଣା ଘର ଭାଙ୍ଗିଯିବା ପରେ ଭାଗ୍ୟରେ ଜୁଟିଥିଲା ଆବାସ ଗୃହ। 2017-18 ଆର୍ଥିକ ବର୍ଷରେ ସରକାର ଆବାସ ଯୋଜନାରେ ଘର ଖଣ୍ଡେ ଦେଲେ। ଅଭାବୀ ପରିବାର ଭାବିଥିଲେ ଚିନ୍ତା ଗଲା, ଛାତ ଘରେ ମୁଣ୍ଡ ଗୁଞ୍ଜିବେ ବୋଲି ବହୁ ଆଶା ଥିଲା, କିନ୍ତୁ ତାହା ସ୍ୱପ୍ନରେ ରହିଗଲା। ନିମ୍ନମାନର କାମ କରି ଠିକାଦାର ଛୁ ଏବେ ଘର କହିଲେ ଛାତ ଓ କାନ୍ଥ ଠିଆ ହୋଇଛି। ଲାଗିନାହିଁ କବାଟ ଝରକା କି ହୋଇନାହିଁ ପଲସ୍ତରା, ଆଉ ଚଟାଣ କଂକ୍ରିଟ କେବଳ ସାମ୍ନାପଟ କାନ୍ଥ ସୂଚନା ଫଳକ ଲେଖିବା ପାଇଁ ପଲସ୍ତରା ଓ ଚୂନ ଦିଆଯାଇଛି। ନିମ୍ନମାନର କାମ ଯୋଗୁଁ ଟିକିଏ ବର୍ଷା ହେଲେ ଛାତରୁ ଗଡ଼ୁଛି ପାଣି। ଛାତର ଅବସ୍ଥା ଏଭଳି ହୋଇଛି ଯେ ଭିତରେ ପଶିବାକୁ ଡରୁଛନ୍ତି ପରିବାର ଲୋକେ। କେତେବେଳେ ଯେ ଭୁଷୁଡ଼ି ପଡ଼ିବ କହିହେବ ନାହିଁ। ଭୟରେ ପୁରୁଣା କଚା ଘରେ ଭଙ୍ଗା ଆଜବେଷ୍ଟ ଓ ଜରିପାଲ ପକାଇ ରହୁଛନ୍ତି ଆଠ ପ୍ରାଣୀ କୁଟୁମ୍ବ। ଆରେ ଆଗର ପୁରୁଣା ଘର ଥିଲେ ଆଜ୍ଞା, ସେ ଘର ଭାଙ୍ଗିଗଲା, ଭାଙ୍ଗିଦେବ କି? ଆରେ ସଙ୍ଗେ ସରକାର ଦେଲା ଇନ୍ଦିରା ଆବାସ ଘର, ସେଠି ମୁଁ ଗୋଟେ ଜଣ କରୁନା ପର ପାଇଁ ଠେକାଦାରକେ ଦେଇଦେଲି। ଠେକାଦାର ଆରି ବାନ୍ଧିଦେଲା, ସେ ଜରି ଗଲାନି ସେ ଘର। ସେଟା ପାଇଁ ଔଷଧ ଦେଇକରି ଆରି ମାଟି ଘର ଗୋଟେ ସାଙ୍ଗେ ସାଙ୍ଗେ ତିଆରି କରି ସେଠି ଆଠ ଜଣ କୁଟୁମ୍ବ ଆମେ ରହୁଛୁ। ସେ ତ କରବା ବି ଦେଲା, ସେ ତ କରି ନା ପାରିଲା, ଆଜି କରିବି କାଲି କରିବି ବୋଲା ସେ ପଟେ ପସରି ଗଲା। ଡବୁ ସେ କହିଦେଲା ଆରି ଓ ତେର କେମିତି ବନ୍ଦି ଏମିତି ରେଲୁ, ଆରି ଆଇତା ଘର ଆରି ବନାଇଲୁ, ଆରି ଆଇତି ସେ କା ଆମେ ଡାଣ୍ଡା ପାଟାକ ସହିଦେଲୁନି କୁ ତେର ସହିବି ତା ପିଲା ଟକି ମନ ସଙ୍ଗେ ପିଲା ଟକି ଆଇତି ଯିବା ହେତି ଯିବା ସହିବା ବାଇଲେ ମନୁଷ୍ୟ ଘରେ ସହିବା ପଡ଼ିଲେ ପିଲା ଟକି ସାଙ୍ଗେ ଆମେ ବାଇଲେ ମନୁଷ୍ୟ ଆରି ଡାଣ୍ଡିଆକ ସହିଦେବୁ ଜର୍କ କପାଟ ନାହିଁ କାଇଟା ନାହିଁ ବଲାସ୍ତର ନାହିଁ ଆରି କାଇଟା ନାହିଁ ଦୌରି ବନ୍ଧୁ ନାହିଁ କାଇଟା ନାହିଁ ହଁ ତାର ଇତି ସକାଇ ଡାଣ୍ଡା ପାଟା କରେଇନି ପିଲା ଟୋକିଆରେ ଆତେ ପୁରୁଣା ଘର ରହିଲା ପୁରୁଣା ଘର ଆରି ପଚିଲି ଗଲା ଏମିତି ସେ ଏବେ ଆରି ନୂଆ ଘର ଆରି ଆଦେ ମାଟି ଲିପିଲୁ ତ ଆଇତ୍ୟାକ ଶୋଇଲୁନି ଆଇତ୍ୟାକ ରନ୍ଧା ବାଡ଼ା କରିଲୁନି ଆଇତ୍ୟାକ ଖାଇଲୁନି। ଠିକ୍ ସେହିପରି ଗାଁର ଆଉ ଜଣେ ହିତାଧିକାରୀ ହେଉଛନ୍ତି କମଳ ଲୋଚନ ସାନ୍ତା। କମଳଙ୍କୁ ବି ଆବାସ ଯୋଜନାରେ ଘର ଖଣ୍ଡିଏ ମିଳିଥିଲା, କିନ୍ତୁ ଠିକାଦାରଙ୍କ ମନମାନି ଯୋଗୁଁ ଘର କାମ ଅଧାରେ ପଡ଼ି ରହିଛି। ଘରେ ଲାଗିନାହିଁ କବାଟ ଝରକା କି ହୋଇନାହିଁ ପଲସ୍ତରା, ଫଳରେ ଆବାସ ପାଇବି ସେଥିରେ ରହିପାରୁନାହାନ୍ତି ସାନ୍ତା ପରିବାର। ସେ ମୋ ଘରକେ ତ କେତେ ଘରେ ଆସିଛି, ମୁଁ କରିଦେବି ଗୁଳି କରି ଦେଖାଦେଲା, ସେଥିପାଇଁ ମୁଁ ଦେଇଦେଲି ନିଜ ଲୋକ ବୋଲିକିନି। ସେ ଏବେ କବାଟ ନାହିଁ କିଛି ନାହିଁ, ଜିପାସ ନାହିଁ କି କବାଟ ନାହିଁ କିଛି ନାହିଁ, ଏମିତି କଥା ଏବେ ସେ ସାତ ବର୍ଷ ଗୁଳି ଯାଉଛି। ଘରରେ ସବୁ ହେଉଗଲେ ଏ କୁଡ଼ିଆରେ ଶୋଇ ଯାଉଛି, ପାଣି ବଡ଼ ଫେଲ ଲାଗିଲେ। ଖାଲି ଏ ଦୁଇ ପରିବାର କାହିଁକି? ଗାଁର ଅଧିକାଂଶ ହିତାଧିକାରୀଙ୍କ ଏହି ସମାନ ଅବସ୍ଥା। କିଏ ଯୋଗ୍ୟ ହୋଇବି ଆବାସ ପାଇବାରୁ ବଞ୍ଚିତ, ତ ଆଉ କିଏ ଆବାସ ପାଇବି ସେଇ ଘରେ ରହିପାରୁନି। ନିମ୍ନମାନର ଅଧା କାମ କରି ଠିକାଦାର ଛୁ ମାରିଥିବା ବେଳେ ଏବେ ଏହି ଆବାସରେ କେମିତି ରହିବେ ସେ ଚିନ୍ତାରେ ହିତାଧିକାରୀ। ଠିକାଦାର ଓ ଅଧିକାରୀଙ୍କ ମଝିରେ ବଳି ପଡ଼ୁଛନ୍ତି ଅଗାଧୁ ଓ କମଳ ଲୋଚନଙ୍କ ଭଳି ଗରିବ ହିତାଧିକାରୀ। ତେବେ ପ୍ରଶ୍ନ ଉଠୁଛି, ଆବାସ ଗୃହ ନିର୍ମାଣ ଶେଷ ହୋଇନଥିବା ବେଳେ ପଞ୍ଚାୟତ ଓ ବ୍ଲକ ଅଧିକାରୀ କିପରି ବିଲ୍ କରୁଛନ୍ତି? କୁନ୍ଦୁରାରୁ ବୀରକିଶୋର ଶର୍ମାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।